ଏକ ଦିନର କାହାଣୀ। ଏକ ସୁନ୍ଦର ଜଙ୍ଗଲରେ ଦୁଇଟି ଅଲଗା ପକ୍ଷୀ ମିଳିମିଶି ରହୁଥିଲେ। ଜଣେ ଥିଲା ଗୁଗୁଳି ଶୁଆ, ଆଉ ଜଣେ ଥିଲା କଉଁ ନାମକ ପାରା। ଗୁଗୁଳି ଦିନେ ଦିନେ ଛୋଟ ଛୋଟ ଧାନ ଖାଇ ଜୀବନଯାପନ କରୁଥିଲା, କିନ୍ତୁ ତାକୁ ବହୁତ ଖୋଜିବାକୁ ପଡ଼ୁଥିଲା। ଅନ୍ୟପଟେ କଉଁ ତୀବ୍ର ଉଡ଼ି ପାରୁଥିଲା ଓ ଖାଦ୍ୟ ଶୀଘ୍ର ପାଇଯାଉଥିଲା। ସେହିଦିନ ହିଁ ଏକ ଭୟଙ୍କର ମେଘ ଆସିଲା। ଜଙ୍ଗଲର ଅନ୍ୟ ସମସ୍ତ ପକ୍ଷୀମାନେ ନିଜ ନିଜ ବସାରେ ସୁରକ୍ଷିତ ଭାବରେ ରହିଲେ। ସେତେବେଳେ ଏକ ଗୁଡ୍ଡୁ ନାମକ କାଉର ବସା ଭାଙ୍ଗିଗଲା ଏବଂ ସେ ଭୋକରେ ଆଉଟ ପାଉଟ ହେଉଥିଲା। ସେ ବର୍ଷାରେ ପୁରା ଭିଜି ଯାଇଥିଲା ଏବଂ ସେ ଭଗବାନଙ୍କୁ ଡାକୁଥିଲା। ଠିକ୍ ସେତେବେଳେ ଗୁଗୁଳି ଆଉ କଉଁର ମଧ୍ୟ ବସା ଭାଙ୍ଗିଗଲା। ସେମାନେ ଏକ ନୂଆ ବସାରେ ଯାଇ ରହିଲେ। ଦେଖିଲେ ଯେ ଗୁଡ୍ଡୁ କାଉ ଭିଜି ଭିଜି ରହିଛି। ଗୁଗୁଳି ଆଉ କଉଁ ନିଜ ବସାରେ ଗୁଡ୍ଡୁ କାଉକୁ ଆଶ୍ରୟ ଦେଲେ ଏବଂ ଗରମ ଖାଦ୍ୟ ଯୋଗାଇଲେ, ଯାହାଫଳରେ ଗୁଡ୍ଡୁ କାଉ ବହୁତ ଖୁସି ହୋଇଗଲା ଏବଂ ପରେ ଉପହାର ଦେବି ବୋଲି କହିଲା। କାଉ ସେହି ଗରମ ଖାଦ୍ୟକୁ ଖୁସି ମନରେ ଖାଇଗଲା। ପରେ ଗୁଗୁଳି ଆଉ କଉଁକୁ ଧନ୍ୟ ଧନ୍ୟ ମନେ ମନେ କହୁଥିଲା। ସେମାନଙ୍କ ମଧ୍ୟରେ ବହୁତ କଥାବାର୍ତ୍ତା ଚାଲିଲା। ପରେ କାଉଟି ନିଜେ ହୃଦବୋଧ କଲା ଯେ ପ୍ରକୃତ ବନ୍ଧୁ ଯିଏ ବିପଦ କାଳରେ ସାହାଯ୍ୟ କରିଥାଏ। ଏତିକି ମଧ୍ୟରେ ଗୁଗୁଳି ଆଉ ଗୁଡ୍ଡୁ ମଧ୍ୟରେ ବହୁତ ଭଲ ସମ୍ପର୍କ ହୋଇଯାଇଥିଲା। ପରେ ଗୁଡ୍ଡୁ କାଉ ଏବଂ ଗୁଗୁଳି ଦୁହେଁ ଏକ ବହୁତ ଘନିଷ୍ଠ ସାଙ୍ଗ ହୋଇଯାଇଥିଲେ ଏବଂ ଦୁହେଁ ମିଶି ଖାଦ୍ୟ ସଂଗ୍ରହ କରୁଥିଲେ। ଏହି ଗଳ୍ପଟିରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ବିପଦ ବେଳେ ଯିଏ ସାଥ ଦେଇଥାଏ ସିଏ ହେଉଛି ପ୍ରକୃତ ବନ୍ଧୁ, ଯାହାକି ଏଠାରେ କାଉ ଏବଂ ଗୁଗୁଳି ମଧ୍ୟରେ ହୋଇଥିଲା।